ଲକ୍ଡାଉନକୁ ନେଇ ଦୁଃଖରେ ବାରିପଦା ସହରର ବହୁ ଉଠା ଦୋକାନୀ। 2015 ସର୍ଭେ ରିପୋର୍ଟ ଅନୁଯାୟୀ ପ୍ରସ୍ତୁତ ତାଲିକାରେ ଅନେକ ଉଠା ଦୋକାନୀଙ୍କ ନାମ ବାଦ ପଡ଼ିଥିବା ଅଭିଯୋଗ ହୋଇଛି। ଏନେଇ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜଙ୍କୁ ଅଭିଯୋଗପତ୍ର ପ୍ରଦାନ କରି ସଂଶୋଧନ କରିବାକୁ ନିବେଦନ କରିଛନ୍ତି ତାଲିକାରୁ ବଞ୍ଚିତ ଉଠା ଦୋକାନୀ। ଅଭିଯୋଗ ଅନୁଯାୟୀ ବାରିପଦା ପୌର ପରିଷଦ ଏକ ସଂସ୍ଥା ଜରିଆରେ ସହରରେ ବ୍ୟବସାୟ କରୁଥିବା ଉଠାପକା ଦୋକାନୀମାନଙ୍କୁ ସଠିକ୍ ଭାବରେ ଚିହ୍ନଟ କରି ତାଲିକା ପ୍ରସ୍ତୁତି ପାଇଁ ପଦକ୍ଷେପ ଗ୍ରହଣ କରିଥିଲେ, କିନ୍ତୁ ନିୟୋଜିତ NGO ଦ୍ୱାରା ସର୍ଭେ ହୋଇ ପ୍ରସ୍ତୁତ ତାଲିକାରେ ଅଧିକାଂଶ ଦୈନିକ ଉଠାପକା ଦୋକାନୀ ବାଦ ପଡ଼ିଛନ୍ତି। ବର୍ତ୍ତମାନ ମହାମାରୀର ରୂପ ନେଇଥିବା କରୋନା ସଂକ୍ରମଣ ପ୍ରତିହତ କରିବା ପାଇଁ ଭାରତ ସରକାର ଲକ୍ଡାଉନ୍ ଘୋଷଣା କରି ବଳବତ୍ତର ରହିଛନ୍ତି। ସେଥିପାଇଁ ବହୁଦିନ ହେବ ରାସ୍ତାକଡ଼ରେ ଥିବା ଅସ୍ଥାୟୀ ଠେଲାକାଡ଼ି, ପାନ, ଚା ଦୋକାନଗୁଡ଼ିକ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଏହାଦ୍ୱାରା ବ୍ୟବସାୟ ଉପରେ ନିର୍ଭର କରି ପରିବାର ଭରଣ ପୋଷଣ କରୁଥିବା ଉଠା ଦୋକାନୀମାନଙ୍କୁ ଦୁର୍ଦ୍ଦିନର ସାମ୍ନା କରିବାକୁ ପଡ଼ୁଛି। ତେବେ ଲକ୍ଡାଉନ୍ ଭଳି ପରିସ୍ଥିତି ମୁକାବିଲା ପାଇଁ ସବୁ ବର୍ଗ ପ୍ରତି ଧ୍ୟାନ ଦେଇ ଘୋଷଣା ହୋଇଥିବା ପ୍ୟାକେଜରେ ସରକାର ଉଠାପକା ଦୋକାନୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯିବ ବୋଲି ଘୋଷଣା କରିଛନ୍ତି, କିନ୍ତୁ ସଂସ୍ଥା ଦ୍ୱାରା କରାଯାଇଥିବା 2015 ଉଠା ଦୋକାନୀ ସର୍ଭେ ତାଲିକାର ଆଧାର କରି ଉଠା ଦୋକାନୀମାନଙ୍କୁ ଚିହ୍ନଟ କରାଯାଇଥିବାରୁ ସହରର ବହୁ ଉଠା ଦୋକାନୀ ବାଦ ପଡ଼ୁଥିବା ଜଣାପଡ଼ିଛି। ତେବେ ଉଠା ଦୋକାନୀ ହିସାବରେ ସେମାନେ ପୌରପାଳିକାକୁ ଟିକସ ପଇଠ କରି ଆସୁଥିଲେ ମଧ୍ୟ ତାଲିକାରେ ସ୍ଥାନ ନ ପାଇଥିବା ଆଶ୍ଚର୍ଯ୍ୟଜନକ ଘଟଣା, ଯାହାକୁ ନେଇ ଉଠା ଦୋକାନୀମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇବା ସହ ସଂଶୋଧିତ ତାଲିକାରେ ତାଙ୍କର ନାମ ପଞ୍ଜୀକୃତ କରିବାକୁ ଦାବି କରିଛି କଂଗ୍ରେସ। ପ୍ରକୃତରେ ଯେଉଁମାନେ ହିତାଧିକାରୀ, ଯେଉଁମାନେ ପାଇବା କଥା, ସେମାନଙ୍କୁ ଦିଆଯାଉ ନାହିଁ। ବାରିପଦା ମ୍ୟୁନିସିପାଲିଟିରେ ପ୍ରବଳ ଭାବରେ ପ୍ରିୟାପ୍ରୀତି ତୋଷଣ ଚାଲିଛି। ଅଘୋଷିତ ପୁରୁଣା କିଛି କାଉନସିଲର୍ମାନଙ୍କ କଥାରେ ଯେଉଁ ନିର୍ବାହୀ ଅଧିକାରୀ ତାଙ୍କର ଚିହ୍ନା ଲୋକମାନଙ୍କୁ ଦେଉଛନ୍ତି, କିନ୍ତୁ ଆକ୍ଚୁଆଲି ହିତାଧିକାରୀ ପାଇବାରୁ ବଞ୍ଚିତ ହେଉଛନ୍ତି। ବର୍ତ୍ତମାନ ଆମର ଦୁର୍ଭାଗ୍ୟ ଯେ ବାରିପଦା ଭଳି ଗୋଟେ ବଡ଼ ମ୍ୟୁନିସିପାଲିଟିରେ ଜଣେ ସ୍ଥାୟୀ ଆମର ନିର୍ବାହୀ କାର୍ଯ୍ୟକାରୀ ମାନେ ଏକ୍ଜିକ୍ୟୁଟିଭ୍ ସାର୍ ନାହାନ୍ତି, ସିଏ ଡୁଏଲ୍ ଚାର୍ଜରେ ଅଛନ୍ତି। ସହର ଆବର୍ଜନାମୟ ହୋଇଗଲାଣି, ଉଠା ଦୋକାନୀମାନେ ତାଙ୍କର ହିତା ମାନେ ପାଉନାହାନ୍ତି, ସହରରେ ସବୁ ଟାଇପ୍ର ବିଶୃଙ୍ଖଳା ଚାଲିଛି। ଏବଂ ଯଦି ଉଠା ଦୋକାନୀମାନେ ତାଙ୍କର ପ୍ରାପ୍ୟ ନ ପାଆନ୍ତି, ତାହେଲେ କରୋନା ସରିଲା ପରେ କଂଗ୍ରେସ ଦଳ ବ୍ୟାପକ ଆନ୍ଦୋଳନ କରିବ, ମ୍ୟୁନିସିପାଲିଟି ଘେରାଉ କରିବ, ଏବଂ ଯଦି ଉଠା ଦୋକାନୀମାନଙ୍କର କୌଣସି କ୍ଷୟକ୍ଷତି ହୁଏ, ତାହେଲେ ଜିଲ୍ଲାପାଳ ଏବଂ ଏକ୍ଜିକ୍ୟୁଟିଭ୍ ଅଫିସର ସମ୍ପୂର୍ଣ୍ଣ ଭାବରେ ଦାୟୀ ରହିବେ। ପ୍ରଧାନମନ୍ତ୍ରୀଙ୍କ ଗାଇଡ଼ଲାଇନ୍ ଅନୁସାରେ ଏଠି କାର୍ଯ୍ୟକ୍ରମ ଚାଲି ନାହିଁ। ଏଠି ପ୍ରିୟାପ୍ରୀତି ତୋଷଣରେ ନିର୍ବାହୀ ଅଧିକାରୀ ତାଙ୍କର ମନ ଇଚ୍ଛା କାର୍ଯ୍ୟକଳାପ ଚଲେଇଛନ୍ତି ଏବଂ ପ୍ରକୃତ ହିତାଧିକାରୀମାନେ ପାଉନାହାନ୍ତି। ଯେଉଁମାନଙ୍କ ନାମ ନଥିଲା ଲିଷ୍ଟରେ ସେମାନେ ପାଉଛନ୍ତି, କିନ୍ତୁ ଲିଷ୍ଟରେ ନାମ ଥିଲା ବହୁ ଉଠା ଦୋକାନୀ ଏଥିରୁ ବଞ୍ଚିତ ହୋଇଛି। ନା, ଏପର୍ଯ୍ୟନ୍ତ ତ ପାଇନି, କାହିଁକି ନା ଆମର ଦୋକାନର ମ୍ୟୁନିସିପାଲିଟି ଅନ୍ତର୍ଭୁକ୍ତ ହୋଇନାହିଁ କିମ୍ବା ମ୍ୟୁନିସିପାଲିଟି ବାଲା ଆସିକି ଅନ୍ତର୍ଭୁକ୍ତ କରିନାହାନ୍ତି, ଯାହାଫଳରେ ଆମେ ଟିକସ ଦେଉଛେ ଦାଣ୍ଡିଆ ପ୍ରତି ଇଏରେ ଦିଆହେଉଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ନାମ ଅନ୍ତର୍ଭୁକ୍ତ କରାହେଇନି। ଜିଲ୍ଲାପାଳଙ୍କୁ ନିବେଦନ କରିବି ଏଇଆ ଯେ କେନ୍ଦ୍ର ସରକାର ଯେଉଁ ଉଠା ଦୋକାନୀମାନଙ୍କ ପାଇଁ ଯେଉଁ 3000 ଟଙ୍କା ଦେଇଛନ୍ତି, ସେଇଟା ଜିଲ୍ଲାପାଳଙ୍କୁ ମୁଁ ଅନୁରୋଧ କରିବି ସେ ଯେରକମ ଆମମାନଙ୍କୁ ଦେବେ, ଏବଂ ଆମର ଦୋକାନୀ ଯେଉଁ ଉଠା ଦୋକାନୀ ରହିଛନ୍ତି ସେ ସମସ୍ତଙ୍କୁ ଦେବେ, ସେଇଟା ମୋର ଅନୁରୋଧ। ହେଲେ ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲେଇବା, ଆଉ ଛୁଆପିଲାକୁ ଧରିକି ରାଜରାସ୍ତାକୁ ଓହ୍ଲେଇବା। ଆଜି ପର୍ଯ୍ୟନ୍ତ ଯେଉଁ ଲକ୍ଡାଉନ୍ ହୋଇଛି ଆମ ଦୋକାନ ବନ୍ଦ ହୋଇକି ରହିଛି, ଆଉ ଯାହାଫଳରେ ଆମେ ଆମର ପରିବାର ପୋଷଣ କରିବା ଆମ ପକ୍ଷେ ସମ୍ଭବପର ହୋଇପାରୁନାହିଁ। ଆଉ ତାଙ୍କରି ଅନୁରୋଧ କରିବି ଜିଲ୍ଲାପାଳଙ୍କୁ ଯେ ଆମମାନଙ୍କର କଥା ସେ ବୁଝିବେ। ଅନ୍ୟପଟେ ବାରିପଦା ପୌର ପରିଷଦରେ ଜଣେ ସ୍ଥାୟୀ ନିର୍ବାହୀ ଅଧିକାରୀ ବଦଳରେ ନିଯୁକ୍ତି ଅସ୍ଥାୟୀ ଅଧିକାରୀ ମୁଷ୍ଟିମୟ କାଉନସିଲରଙ୍କ ଦ୍ୱାରା ପରିଚାଳିତ ହୋଇ ପ୍ରିୟପ୍ରୀତି ଚଳାଇଥିବାରୁ ନିରୀହ ଗରିବ ଉଠାଦୋକାନୀମାନେ ଶିକାର ହେଉଛନ୍ତି। ଭାଇଚାରାର ସହର ବାରିପଦା ପାଇଁ ଏହାଠାରୁ ଲଜ୍ଜା ଏବଂ ଦୁର୍ଭାଗ୍ୟଜନକ ଘଟଣା ଆଉ କ'ଣ ବା ହୋଇପାରେ। କଂଗ୍ରେସ ପକ୍ଷରୁ ଏହାର ବିରୋଧ କରାଯିବା ସହ ବଞ୍ଚିତ ଥିବା ଉଠାଦୋକାନୀମାନଙ୍କୁ ତୁରନ୍ତ ତାଲିକାଭୁକ୍ତ କରାଯିବାକୁ ଦାବି କରିଛନ୍ତି ଜିଲ୍ଲା ସଭାପତି। ମୟୂରଭଞ୍ଜରୁ